ଅଛି ରାସ୍ତା ନାହିଁ, କାଦୁଅ ପଚପଚ ରାସ୍ତା ଦେଉଛି ଦୁଃଖ, କଚା ରାସ୍ତା ଉପରେ ଜମି ରହୁଛି ପାଣି କାଦୁଅ। ସେତୁ ଅଛି ହେଲେ ଭଲ ରାସ୍ତା ନାହିଁ, ଯାତାୟତ କରିବାରେ ଅସୁବିଧା ଭୋଗୁଛନ୍ତି ଦୁଇ ଜିଲ୍ଲାବାସୀ। ଶୀଘ୍ର ରାସ୍ତା ନିର୍ମାଣ କରିବାକୁ ଲୋକେ ଦାବି କରୁଛନ୍ତି। ଯାତାୟତ ସୁବିଧା ପାଇଁ ସେତୁ ଅଛି ହେଲେ ଭଲ ରାସ୍ତା ନାହିଁ, ବର୍ଷ ବର୍ଷ ଧରି ମାଟି କାଦୁଅ ରାସ୍ତାରେ ଯାତାୟତ ହେଉଛି ସମସ୍ୟାରେ ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାବାସୀ। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲାରୁ ବଲାଙ୍ଗୀର ଜିଲ୍ଲା ପଳସଖଣ୍ଡକୁ ଯାଇଥିବା ରାସ୍ତାର ଦୃଶ୍ୟ। ଯାତାୟାତ ସୁବିଧା ପାଇଁ ଅର୍ଜୁନୀ ନଦୀ ଉପରେ ସେତୁ ଅଛି ହେଲେ ଆଜି ଯାଏଁ ଭଲ ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ। ଏହି ରାସ୍ତା ଉପରେ ଦୁଇ ଜିଲ୍ଲାବାସୀ ନିର୍ଭର କରି ନୀତିଦିନିଆ ଯାତାୟାତ କରନ୍ତି। ଖରାପ ରାସ୍ତା ଯୋଗୁଁ ଅତି ଦୟନୀୟ ଭାବେ ଅଞ୍ଚଳବାସୀ ଯାତାୟାତ କରୁଛନ୍ତି। ଲୋକ ତୁକୁଲା ଉପରେ ବିଶେଷ ଭାବରେ ଖଡ଼ିଆଳ ଉପରେ ନିର୍ଭର କରନ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ବିଶେଷ ଭାବରେ ମାର୍କେଟିଂ ଉପରେ। ତ ସରକାର ଏହାର ସୁଫଳ ରୂପାୟନ କଲେ, ବ୍ରିଜ୍ ତିଆରି କରିଦେଲେ, କିନ୍ତୁ ସେଇଟା ଅଧା ପନ୍ତରିଆ ହୋଇ ରହିଯାଇଛି। କାରଣ ଦୁଇ ସାଇଡ଼୍କୁ ଏପ୍ରୋଚ୍ ରୋଡ଼୍ ହେଲା ପରେ ଯାହା ସମିତି ରୋଡ଼୍ ଥିଲା ସେ ସମିତିର ପୂର୍ବରୁ ପ୍ରାୟ 20 ବର୍ଷ ହେଲା ଜିରାଜର୍ଣ୍ଣ ଅବସ୍ଥାରେ ଅଛି। 3 କିଲୋମିଟର ପାଖାପାଖି ପଡ଼ୁଥିବା ଜାଦା ଖାଲ ଢିପ ଅଛେ, ପାଣି ବସି ଯାଉଛେ, ଯାଇନି ହେବାର ନା। ଆର୍ ସାଇକେଲରେ ଗଲେ ତ ଏମିତି ପାଣି ନେଇ ଯିବାର ପଡ଼ୁଛେ, ପ୍ୟାଣ୍ଟ ସାର୍ଟ ନେଇ ଚିତିକର ଅବସ୍ଥା ହେଇଯାଉଛେ, ବହୁତ ବର୍ଷ ହେଲା ନା। ପୁରା ଖାଲ ଢିପ ଅଛେ ଆର୍ ପାଣି ବସି ଯାଉଛେ, ବର୍ଷା ମାସେ ତ ଅବସ୍ଥା ହେଇଯାଉଛେ ପ୍ୟାଣ୍ଟ ସାର୍ଟ। ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ବିଭାଗରୁ ନିର୍ମାଣ ହୋଇଥିବା ଏହି ସେତୁ ଉପରେ ଟିକେ ନଜର ପକାନ୍ତୁ। ରକ୍ଷଣବେକ୍ଷଣ ଅଭାବରୁ ସେତୁ ଉପରେ ଅନାବନା ଘାସ ଗଛ ଉଠିଲାଣି। ଏ ରାସ୍ତା ଉପରେ ନଜର ପକାନ୍ତୁ, ବଡ଼ ବଡ଼ ଖାଲ ସାଙ୍ଗକୁ କାଦୁଅ ପଚପଚ। ଏ ରାସ୍ତା ଦେଇ ତୁକୁଳା, ଖଡ଼ିଆଳ, ସିନ୍ଧେକେଲା, ଟିଟଲାଗଡ଼, ବଙ୍ଗମୁଣ୍ଡାକୁ ଯାତାୟାତ ହୁଏ। ହେଲେ ଖରାପ ରାସ୍ତାରେ ଯାତାୟାତ ନେଇ ଜୀବନ ବାଜିରେ ଲାଗୁଛି ସିନା, ରାସ୍ତା ନିର୍ମାଣ ହେବାରେ ନାଁ ନେଉନି। ଏନେଇ ଖଡ଼ିଆଳ ବିଡିଓଙ୍କୁ ପଚାରିବାରୁ ତଦନ୍ତ କରି ସମସ୍ୟା ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ତ ସବୁବେଳେ କାଦୁଅରେ ଯିବାର ଆସବାର କରୁଛନ୍, ବହୁତ କଦର୍ଯ୍ୟା ହେଇକରି ପଡ଼ିଛେ। ତ ଆମେ ଅନେକ ଥର ଗ୍ରିଭାନ୍ସରେ ବି ଦେଇଛୁ, ଆଉ ସ୍ଥାନୀୟ ଯେନ୍ ଖରିଆର ଆଜ୍ଞା ବିଡିଓ ଯେନ୍ ଅଛନ୍ତି ତାଙ୍କୁ ବି ଲିଖିତ ଅଭିଯୋଗ କରିଛୁ, କଲେକ୍ଟର ଆଜ୍ଞାକୁ ବି ଦେଇଥିଲୁ, କିନ୍ତୁ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସେ ରାସ୍ତା ସୁଧାରକରଣ ନେଇ ହେଇପାର୍ବା। ଆମର ଯେଇ ପିଓକୁ ମୁଁ ପଠେଇବି, ସେ ରାସ୍ତା ଦେଖିବେ, ଯଦି ଆମର ପଞ୍ଚାୟତ କି ଆମର ବ୍ଲକ ରାସ୍ତା ହେଇଥିବ ବୋଲେ ତାକୁ ଯେମିତି ଲୋକମାନେ ଯୁବମାନଙ୍କର ସୁବିଧା କରିବେ ତା ବ୍ୟବସ୍ଥା ସବୁ କରିବା। ସେତୁ କରି କାମ ସାରିଦେଲେ ସରକାର, ହେଲେ ରାସ୍ତା ନିର୍ମାଣ କଥା ଭୁଲିଗଲେ, ଫଳରେ ରାସ୍ତା ପାଇଁ ହୀନସ୍ଥା ଭୋଗୁଛନ୍ତି ଅଞ୍ଚଳବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।